ହାଇ ଗାଇସ୍, ଜୟ ଜଗନ୍ନାଥ। ଆଜି ଆମର ମାଛ ତରକାରୀ ହେବ। ସେଥିପାଇଁ ପ୍ରଥମେ ମାମା କ'ଣ କଲା ନା, ହଳଦୀ ଲୁଣ ପକାଇକି ମାଛ ଗୁଡ଼ିକୁ ଭଲ ଭାବରେ ଗୋଳେଇ ଦେଲା। ତ ଏପଟରେ ତ ଆମ କଢ଼ା ବସିଥିଲା ତେଲ ଗରମ ହେବା ପାଇଁ। ତାପରେ ମାଛ ଗୁଡ଼ିକୁ ମାମା ଗୋଟେ ପରେ ଗୋଟେ ପକାଇଦେଲା। ଏପଟେ ତ ଆଈ ଶାଗ ବାଛୁଛି। ମାଛ ଦେଖନ୍ତୁ, ଏପଟେ କେମିତି ଭଜା ଚାଲିଛି। ଧୀରେ ଧୀରେ କରି ମାମା ସବୁ ମାଛକୁ ଭାଜିଦେଲା। ଏ ତ ଲାଷ୍ଟ ମାଛ ଥିଲା। ତାପରେ ଫାଇନାଲ୍ ଆମର ମାଛ ରେଡ଼ି ହେଇଗଲା। ଏପଟେ ତେଲରେ ପିଆଜ ପଡ଼ିଛି। ତାପରେ ମାମା ଟମାଟର ପକାଇଦେଲା। ତାପରେ ଏପଟେ ଆମ ବିଲେଇ ଦେଖନ୍ତୁ କ'ଣ ହେଉଛି। ତାପରେ ମାମା ଆଳୁ ଗୁଡ଼ିକ ସବୁ କାଟି ଦେଉଛି। ତାପରେ ଏଠି ଅଦା ରସୁଣ ପେଷ୍ଟ ପକାଇଲା। ତାପରେ ତ ଗୋଳେଇ ଦେଲା। ତାପରେ କିଛି ସୋରିଷ ବାଟଣା ଦେଇଦେଲା। ତାପରେ ହଳଦୀ, ଲୁଣ, ଚିକେନ୍ ମସଲା, ଧନିଆ ପାଉଡ଼ର, ଜିରା ଗୁଣ୍ଡ ପକାଇଦେଲା। ତାପରେ କିଛି ଲଙ୍କା ଗୁଣ୍ଡ ବି ପକାଇ ଦେଇଥିଲା। ତାପରେ ବାଟଣଟିକୁ ଭଲ ଭାବରେ କଷିଲା। ତାପରେ ଆଳୁ ପକାଇ ଦେଇକି ଗୋଳେଇ ଦେଲା। ଆଳୁ ପକାଇ ସାରିଲା ପରେ ଗରମ ପାଣି ସେଥିରେ କିଛି ପକାଇ ଦେଲା। ତାପରେ ଗରମ ପାଣି ଫୁଟିବା ପରେ ମାଛ ପକାଇ ଦେଲା। ମାଛ ତରକାରୀ ରେଡ଼ି।